ହ୍ୟାଲୋ ଗାଏସ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ମୋର ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତେ ବହୁତ ଖୁସିରେ ଥିବେ। ଭିଡ଼ିଓ ବନେଇବାର କାରଣ ଏଇଟା କି ଯେ ମାନେ 4-5 ଦିନ ହେଲାଣି ମୁଁ ଯେଉଁ ଶୁଣୁଛି, ଆମର ସୌମ୍ୟଶ୍ରୀ ଦିଦି ହେବେ, ସେ ଯେଉଁ ତାଙ୍କର ଏକ୍ସ ମାନେ ଏବେ ଯେଉଁ ସୁଇସାଇଡ଼୍ କରିଛନ୍ତି ସୌମ୍ୟଶ୍ରୀ, ତ ତାଙ୍କରି ବିଷୟରେ ହିଁ କହିବା ପାଇଁ କିଛିଟା। ମୁଁ ତ କହିଲେ କିଛି ବି ଲାଭ ହେବନି କି ସିଏ ଆଉ ଫେରି ଆସିବେନି କି ତାଙ୍କୁ ମାନେ ନ୍ୟାୟ ମିଳିବ କି ନାହିଁ, ସେଟା ବି ମୁଁ ଜାଣିନି। କିନ୍ତୁ ଖାଲି ଏତିକି କହିବି ସମସ୍ତଙ୍କୁ, ଭଗବାନଙ୍କୁ ଏତିକି ଡାକିବି, କେମିତି ତାଙ୍କୁ ନ୍ୟାୟ ମିଳୁ ଆଉ ସେ ଏଚ୍ ଓ ଡି ଯିଏ, ଯେଉଁ ଟିଚର୍ ସେ ଯିଏ ଏମିତି କରିଛନ୍ତି, ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଖାଲି ଏତିକି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି। ମାନେ ସେ ଜଣେ ଏଚ୍ ଓ ଡି, ଜଣେ ମାନେ ମାନେ କଲେଜର ଜଣେ ଟିଚର୍। ମାନେ ସେ ସୌମ୍ୟଶ୍ରୀ ମାନେ ମରିବା ପୂର୍ବରୁ ମିଡ଼ିଆରେ ବି ବହୁତ ଥର ସେ କହିଛନ୍ତି, ତଥାପି କେହି ବି ଆକ୍ସନ୍ ନେଲେ ନାହିଁ। ତାଙ୍କ ତାଙ୍କର ତାଙ୍କ ମାନେ କିଛି ବି ହେଲେ ଆକ୍ସନ୍ ନେଲେନି ତାଙ୍କ ଉପରେ। ଆଜିକାଲି ଦୁନିଆରେ ଆପଣ ନିଜେ ହିଁ ଭାବନ୍ତୁ, ଆମେ ଝିଅମାନେ କେତେ ସୁରକ୍ଷିତ? ଯେଉଁଠି ଯେଉଁ ସମାଜରେ ଗୋଟେ 6 ବର୍ଷର ଶିଶୁର ବଳାତ୍କାର କରାଯାଉଛି, ଯେଉଁ କଲେଜରେ ଗୋଟେ ଝିଅ ସୁଇସାଇଡ଼୍ କରୁଛି ନିଜ ଉପରେ କିରୋସିନ ଢାଳିକି, ମାନେ ସମସ୍ତଙ୍କ ଆଗରେ, ତ ଆପଣ ସେଇଠି ହିଁ ନିଜେ ମାନେ ରିଏଲାଇଜ୍ କରନ୍ତୁ, ନିଜେ ହିଁ ଭାବନ୍ତୁ, ଆଜିକାଲି ଦୁନିଆରେ, ଏ ସମାଜରେ ଗୋଟେ ଝିଅ କେତେ ସୁରକ୍ଷିତ ଅଛି। ତ ଆପଣମାନେ ନିଜେ ଭାବନ୍ତୁ, କ'ଣ ମିଳିଲା ସେ ଏଚ୍ ଓ ଡିକୁ ଏସବୁ କରିକି? ଗୋଟେ ଝିଅର ଜୀବନ ନଷ୍ଟ କରିଦେଲା। ଯଦି ତାର ନିଜ ଝିଅ ହେଇଥାନ୍ତା, ତ ତା ସେ ନିଜ ଝିଅ ସହିତ କ'ଣ ଏମିତି ହିଁ ବ୍ୟବହାର କରିଥାନ୍ତା? ତାକୁ ଫେଭର୍ ମାଗିଥାନ୍ତା? ମାନେ ଲାଜ ଲାଗୁନି ଏ ପୁଅମାନଙ୍କ ଜାତିକୁ ଏମିତି ଜିନିଷ କରିବାକୁ? ତାଙ୍କୁ ଟିକେ ହେଲେ ଲାଜ ଲାଗୁନି? କ'ଣ ଅଛି? ତମେ ଯେଉଁ ଜିନିଷ ଗୋଟେ ଝିଅକୁ ମାନେ ଏମିତି ମାଗିକି, ଏମିତି ବଳାତ୍କାର କରିକି ଯେଉଁ ଜିନିଷ ଇଏ କରୁଛ, କ'ଣ ଲାଭ ଅଛି ସେଥିରେ? ତମେ କେବଳ ପାପ କରିବା ଛଡ଼ା ଆଉ କିଛି କରୁନ। କିଛି ବି ଲାଭ ମିଳିବନି। ତାର ଫଳ ତମକୁ ନିଶ୍ଚୟ ମିଳିବ। ଏଠି ନହେଲେ ବି ଉପରବାଲା ତମକୁ ଦେବେ। ତ ଦୟା କରିକି ତମ ପୁଅମାନ ଜାତିମାନଙ୍କୁ ଏଇ ଗୋଟେ ଜିନିଷ କହୁଛି। ହୁଏତ କିଛିଟା ପୁଅ ଭଲ ଥିବେ, କିନ୍ତୁ ଏଭଳିଆ ପୁଅମାନଙ୍କୁ ଦୟାକରି ହାତ ଯୋଡ଼ୁଛି, ଏମିତି କର ନାହିଁ। ଆମ ଭଳି ଝିଅମାନଙ୍କୁ ଟିକେ ବଞ୍ଚିବାକୁ ଦିଅ ଶାନ୍ତିରେ। ଗୋଟେ ଝିଅ ମାନେ କଲେଜ ଆଗରେ, ମାନେ କ'ଣ କହିବି, ମୋର କିଛି ଭାଷା ମାନେ କିଛି ମାନେ କଥା ହିଁ ବାହାରୁନି ତାଙ୍କ ବିଷୟରେ କହିଲା ବେଳକୁ, ଭାବିଲା ବେଳକୁ ସେ ବିଷୟରେ। ମୁଁ ନିଜେ ବି ଭିଡ଼ିଓଟା ଦେଖିଥିଲି, ସେ କେମିତି ଛଟପଟ ହେଇକି, କେମିତି ସେ ଛଟପଟ ହେଇକି, କେମିତି ମାନେ ତାଙ୍କ ଦେହ ହାତ ପୋଡ଼ି ଯାଇଥିଲା। ଭଗବାନ, ଆମର ଟିକେ ଖାଲି ପୋଡ଼ିଗଲେ ହାତ କ'ଣ ହେଇଯାଉଛି, କିନ୍ତୁ ତାର ଅଷ୍ଟାଂଶ ଦେହ କେମିତି ପୋଡ଼ି ଯାଇଥିଲା। ବାସ୍, ଦୟା କରିକି ଖାଲି ଏତିକି ମାନେ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ଆପଣ ଏଇ ଭିଡ଼ିଓଟାକୁ ଭାଇରାଲ୍ କରନ୍ତୁ। ମାନେ ବହୁତ ମାନେ ଲୋକ ଏହାକୁ ଦେଖନ୍ତୁ। ଆକ୍ଚୁଆଲି ସେ ଲୋକଙ୍କୁ, ସେ ଯେଉଁ ଏଚ୍ ଓ ଡିକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଆପଣମାନେ ବି କିଛିଟା ଭିଡ଼ିଓ କରିକି ଛାଡ଼ନ୍ତୁ, ସେଇଟା ଆମର ଉପର ସରକାରଙ୍କ ପାଖକୁ ଯାଉ, ସିଏ ବି ରିଏଲାଇଜ୍ କରନ୍ତୁ ଯେ ଆକ୍ଚୁଆଲିରେ ଜିନିଷଟା କ'ଣ ହେଇଛି। ତ ଆପଣମାନେ ବି ଭିଡ଼ିଓ କରିକି ଛାଡ଼ନ୍ତୁ ତାଙ୍କ ପାଖକୁ, ଆମ ସରକାର ବି ଜାଣନ୍ତୁ। ପ୍ଲିଜ୍, ଦୟା କରିକି ଆପଣ ଏଇ ଜିନିଷଟା କରନ୍ତୁ। ରହୁଛି, ଜୟ ଜଗନ୍ନାଥ।